नमस्कार विद्यार्थी बन्धुगण म डक्टर क्षिरोज चन्द्र बेहेरा मोर मोट्युब च्याने कु स्वागत जनाउँछु विद्यार्थी बन्धुगण जन विद्यार्थी म सत्यधर्मा कि को आलोचना अनुरोध गर्ोध क्रमे म आज म सत्यधर्मा कि जहाँको लेखिन्छ ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ରଥ ସେହି ପ୍ରବନ୍ଧଟିକୁ ଆଲୋଚନା କରୁଛି ଏ ପ୍ରବନ୍ଧଟି ଟିକିଏ କଷ୍ଟ ପ୍ରବନ୍ଧ କଷ୍ଟକର ପ୍ରବନ୍ଧ ତେବେ ଏହାର ମୂଳ ସ୍ରୋତଟି ଯଦି ଆପଣମାନେ ବୁଝିଯିବେ ତାହେଲେ ପରୀକ୍ଷା କ୍ଷେତ୍ରରେ ଏହାର ଉତ୍ତର ଲେଖିବା ସହଜ ହୋଇଯିବ ସେହି ସମ୍ପର୍କରେ ମୁଁ ଆଲୋଚନା କରିବି ଏବଂ ଏ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର କ୍ଷୀର ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଏ ପ୍ରବନ୍ଧଟି ଯିଏ ଲେଖିଛନ୍ତି ସେ ହେଉଛନ୍ତି ଜଣେ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଲେଖକ ସେ ଗଳ୍ପ ଲେଖିଛନ୍ତି ଉପନ୍ୟାସ ଲେଖିଛନ୍ତି ରମ୍ୟ ରଚନା ଲେଖିଛନ୍ତି ଏବଂ ପ୍ରବନ୍ଧ ଲେଖିଛନ୍ତି ସେ ଇଂରାଜୀ ସାହିତ୍ୟର ପ୍ରଫେସର ଚନ୍ଦ୍ରଶେଖର ରଥ ସେ ଜଣେ ଦାର୍ଶନିକ ମଧ୍ୟ ସେ ଜଣେ ଶିଳ୍ପୀ ମଧ୍ୟ ସେ ଜଣେ ପ୍ରାଜ୍ଞ ପୁରୁଷ ତେଣୁ ତାଙ୍କର ସମସ୍ତ ରଚନାରେ ଗୋଟେ ଦାର୍ଶନିକ ଚିନ୍ତନ ଦାର୍ଶନିକ ଅବବୋଧ ଦେଖିବାକୁ ମିଳିଥାଏ ତେଣୁ ଏଇ ପ୍ରବନ୍ଧରେ ମାନବ ସମାଜର ଜଣେ ବିଶିଷ୍ଟ ଚିନ୍ତକ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି ମନେ ରଖନ୍ତୁ ଭଲ ଭାବରେ ବୁଝନ୍ତୁ ମାନବ ସମାଜର ଜଣେ ଚିନ୍ତକ ମାନବ ସମାଜର ଏବଂ ସେଇ ମାନବ ସମାଜର ଜଣେ ଚିନ୍ତକ ଯିଏ ସତ୍ୟନିଷ୍ଠ ଯିଏ ସତ୍ୟଶୀଳ ଯିଏ ସମାଜ ପାଇଁ ଯିଏ ଦେଶ ପାଇଁ ଯିଏ ଜାତି ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ସତ୍ୟ ସହିତ ସେ କଦାପି ଅସ୍ୱୀକୃତ ହୋଇନାହାନ୍ତି ସତ୍ୟକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଅସତ୍ୟ ହୋଇନାହାନ୍ତି ଏବଂ ସେଥି ନିମିତ୍ତ ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ସେ ଆଉ କେହି ନୁହନ୍ତି ସେ ହେଉଛନ୍ତି ସକ୍ରେଟିସ୍ ଗ୍ରୀକ ଦାର୍ଶନିକ ତେଣୁ ଗ୍ରୀକ ଦାର୍ଶନିକଙ୍କୁ ଗ୍ରୀକ ଦାର୍ଶନିକ ସକ୍ରେଟିସ୍ଙ୍କୁ ସେ ସତ୍ୟ ଧର୍ମା କହୁଛନ୍ତି ତେଣୁ ଯେତେବେଳେ ସତ ମୁଁ ସତ୍ୟଧର୍ମା କହୁଛି ସତ୍ୟଧର୍ମା ହେଉଛି ସକ୍ରେଟିସ୍ ତେଣୁ ମୁଁ ସକ୍ରେଟିସ୍ କହୁଛି ଏ କଥାଟି ଆପଣ ବୁଝନ୍ତୁ ତେଣୁ ଏହା ଯଦିଓ ଚନ୍ଦ୍ରଶେଖର ରଥ ରଚନା କରୁଛନ୍ତି ସେ ନିଜକୁ ସକ୍ରେଟିସ୍ଙ୍କ ସ୍ଥାନରେ ଥୋଇ ବା ରଖି ସକ୍ରେଟିସ୍ଙ୍କ ହୃଦୟରେ ଥିବା ଭାବନାରଜି କିପରି ସେ ସମୟରେ ପ୍ରକାଶିତ ହୋଇଥିବ ସେ କଥାକୁ ସେ ଲେଖୁଛନ୍ତି ଏବଂ ସେଥି ନିମିତ୍ତ ଚନ୍ଦ୍ରଶେଖର ରଥ ମହାଭାରତର ସତ୍ୟଧର୍ମା ଚରିତ୍ରକୁ ଆଣିଛନ୍ତି ଯିଏ ମଧ୍ୟ ସତ୍ୟଶୀଳ ସତ୍ୟନିଷ୍ଠ ତେଣୁ ସତ୍ୟ କେତେ କ୍ଷମତାଶାଳୀ ସତ୍ୟ କହିବାକୁ ହେଲେ ସତ୍ୟକୁ ଅନୁସରଣ କରି ଜୀବନ ଜିଇବାକୁ ରହି ହେଲେ କେତେ କଷ୍ଟ ସହିବା ପାଇଁ ପଡ଼େ କେତେ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ପଡ଼େ ଏ ସମସ୍ତ ପ୍ରସଙ୍ଗ ଏ ପ୍ରବନ୍ଧରେ ଆଲୋଚନା କେବଳ ହୋଇନାହିଁ ସେହି ସତ୍ୟକୁ ସ୍ୱୀକାର କରି ନେଇଯାଇଥିବାରୁ ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍ଙ୍କ ଜୀବନ କେତେ ଯନ୍ତ୍ରଣାମୟ ହୋଇଥିଲା କାରଗାରକୁ ଯିବା ପାଇଁ ପଡ଼ିଥିଲା ମୃତ୍ୟୁଦଣ୍ଡରେ ଦୀକ୍ଷିତ ହେବା ପାଇଁ ପଡ଼ିଥିଲା ସେ କଥାକୁ ଏଠାରେ ଆଲୋଚନା କରୁଛନ୍ତି ତେଣୁ ବିଦ୍ୟାର୍ଥୀ ବନ୍ଧୁଗଣ ଆପଣ ଯେତେବେଳେ ଏ ପ୍ରବନ୍ଧଟିକୁ ରଚନା କରିବେ ବା ଉତ୍ତର ଲେଖିବେ ସେତେବେଳେ ଆପଣ ସକ୍ରେଟିସ୍ଙ୍କ ଜୀବନ ବୋଧକୁ ଜୀବନ ଦୃଷ୍ଟିକୋଣକୁ ସାମାଜିକ ଅଙ୍ଗୀକାରକୁ ସମ୍ମୁଖରେ ରଖି ଆଲୋଚନା କରିବେ ଯଦି ପାରିବେ ଗୁଗୁଲରେ ସକ୍ରେଟିସ୍ଙ୍କ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଥିବେ ସକ୍ରେଟିସ୍ ଗ୍ରୀକ୍ ଦାର୍ଶନିକ ଏଥେନ୍ସରେ ଯାର୍ ମାନେ ଯେଉଁ ନୃଶଂସ ଅତ୍ୟାଚାର କରିଥିଲେ ଶାସନକୁ ଆଳରେ ଶାସନର ଆଳରେ ଏଥେନ୍ସ ବାସୀଙ୍କୁ ଅତ୍ୟାଚାର କରୁଥିଲେ ଯାର୍ ମାନେ ଯାର୍ ଶାସକମାନେ ତାହାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସକ୍ରେଟିସ୍ ବିଦ୍ରୋହ କରିଥିଲେ ସକ୍ରେଟିସ୍ ସାମାଜିକ ନ୍ୟାୟ ଏବଂ ସତ୍ୟର ପ୍ରତିଷ୍ଠା ଏ ଦୁଇଟି କଥା ସକ୍ରେଟିସ୍ଙ୍କ ଜୀବନରେ ଧ୍ରୁବ ସତ୍ୟ ଥିଲା ତେଣୁ ସାମାଜିକ ନ୍ୟାୟ ନିମିତ୍ତ ମାନବିକ ଅଧିକାର ନିମିତ୍ତ ଏବଂ ସତ୍ୟର ପ୍ରତିଷ୍ଠା ନିମିତ୍ତ ଯେଉଁ ଆନ୍ଦୋଳନ ଯେଉଁ ବିଦ୍ରୋହ କରିଥିଲେ ସେଥି ନିମିତ୍ତ ସକ୍ରେଟିସ୍କୁ କାରାଗାର ଏବଂ ଶେଷରେ ମୃତ୍ୟୁର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା ସେଥିପାଇଁ ତାଙ୍କୁ ଚନ୍ଦ୍ରଶେଖର ରଥ କହୁଛନ୍ତି ସତ୍ୟ ଧର୍ମା ସତ୍ୟରୁ ସେ ବିଚ୍ୟୁତ ହେଇନାହାନ୍ତି ତେଣୁ ଏଇ ଯୋଉ ବିଚାରଧାରା ସତ୍ୟ ପ୍ରତି ଯୋଉ ଅଙ୍ଗୀକାର ସେ ଅଙ୍ଗୀକାର ବୋଧଟି କେତେ ନିଷ୍ଠାପର ଥିଲା ଏବଂ ତାଙ୍କ ସମ୍ପର୍କରେ ଯାର୍ ଶାସକମାନେ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଥିଲେ ସେଇ ଅଭିଯୋଗ ଗୁଡ଼ିକ ସମ୍ପର୍କରେ ନିଜେ ସକ୍ରେଟିସ୍ଙ୍କ ମତ ବା ଉତ୍ତର କଣ ଥିଲା ତାହା ହିଁ ଏ ପ୍ରବନ୍ଧର ପ୍ରଣିତବ୍ୟ ବିଷୟ ବା ଆଲୋଚ୍ୟ ପ୍ରସଙ୍ଗ ତେଣୁ ଆସନ୍ତୁ ସକ୍ରେଟିସ୍ କ'ଣ କହୁଛନ୍ତି ସକ୍ରେଟିସ୍ ହେଉଛନ୍ତି ସତ୍ୟଧର୍ମା ସତ୍ୟଧର୍ମା କ'ଣ କହୁଛନ୍ତି ଚନ୍ଦ୍ରଶେଖର ରଥ ସକ୍ରେଟିସ୍ ବା ସତ୍ୟଧର୍ମା ମଧ୍ୟରେ ଥାଇ କଣ ଉତ୍ତର ଦେଉଛନ୍ତି ଅଭିଯୋଗ କ'ଣ ଆସିଛି ଏବଂ ତାର ଉତ୍ତର କ'ଣ ଅଛି ସେ କଥା ଆମେ ଆଲୋଚନା କରିବା ସକ୍ରେଟିସ୍ କହୁଛନ୍ତି ସତ୍ୟଧର୍ମା ହୋଇ ମୋ ବିରୁଦ୍ଧରେ ସମସ୍ତ ଅଭିଯୋଗ ମୁଁ ଶୁଣି ସାରିଛି ସେଥିରେ କୁହାଯାଇଛି ଯେ ମୁଁ ରାଷ୍ଟ୍ରଧର୍ମ ବିରୁଦ୍ଧା ଆଚରଣ କରେ ମୁଁ ଦେଶଦ୍ରୋହୀ ତେଣୁ ଯାର୍ ଶାସକମାନେ ସକ୍ରେଟିସ୍ଙ୍କୁ ଜଣେ ଦେଶଦ୍ରୋହୀ ବିରୁଦ୍ଧା ଧର୍ମଦ୍ରୋହୀ ଏବଂ ମାନବ ସମାଜର କ୍ଷତିକାରକ ବୋଲି ଶତ୍ରୁ ବୋଲି ଅଭିଯୋଗ ଆଣିକି ବିଚାର କରୁଛନ୍ତି ସେଥିପାଇଁ ସେ କହୁଛନ୍ତି ମୁଁ ରାଷ୍ଟ୍ରଧର୍ମର ବିରୁଦ୍ଧାଚରଣ କରେ ମୁଁ ଦେଶଦ୍ରୋହୀ ମୁଁ ପ୍ରତିଷ୍ଠିତ ମନ୍ଦିର ମସ୍ଜିଦ୍କୁ ଅସ୍ୱୀକାର କରେ ମୁଁ ନାସ୍ତିକ ଧନ ମାନ ଜ୍ଞାନରେ ଯେଉଁମାନେ ଏ ସମାଜରେ ସର୍ବସମ୍ମତିକ୍ରମେ ମାନନୀୟ ମୁଁ ସେମାନଙ୍କୁ ସର୍ବସମକ୍ଷରେ ଅପଦସ୍ତ ଲାଞ୍ଛିତ କରେ ମୁଁ ଦମ୍ଭୀ ଅହଙ୍କାରୀ ପଣ୍ଡିତ ମାନ୍ୟ ବ୍ରଧିଷ୍ଣୁ ତରୁଣମାନଙ୍କୁ କୌଶଳରେ ପ୍ରଭାବିତ କରି ଉତ୍ସୃଙ୍ଖଳ ଉଦ୍ଭ୍ରାନ୍ତ କରେ କୁଶିକ୍ଷା ଦେବା ମୋର ବୃତ୍ତି ପରିଶେଷରେ ଆପଣଙ୍କୁ ସତର୍କ କରା ଦିଆଯାଇଛି ଯେ ମୁଁ ମୋର ଚଟୁଳ ପ୍ରଗଳତାରେ ଆପଣଙ୍କୁ ହୁଏତ ବଶୁଭିତ କରିଦେଇପାରେ ତେଣୁ ସାବଧାନ ରହିଥିବେ ଏଇଟା ଦେଶବାସୀଙ୍କୁ କୁହା ହେଉଛି ଯେ ଇଏ କେବଳ ମାନେ ନାସ୍ତିକ ନୁହଁନ୍ତି ଏ କେବଳ ରାଷ୍ଟ୍ରର ବିରୁଦ୍ଧାଚରଣ ନୁହନ୍ତି କୁଶିକ୍ଷା ଦେବା ସକ୍ରେଟିସ୍ଙ୍କ କେବଳ ବୃତ୍ତି ନୁହେଁ ଏହା ବ୍ୟତୀତ ଆଉ ଗୋଟିଏ ବଡ଼ ଗୁଣ ରହିଛି ଯେ ସେ ଅତ୍ୟନ୍ତ ଭାବରେ ଚାଲାକ୍ ଏବଂ କହିବା ଶୈଳୀରେ କଥାର ମୋହରେ ଆପଣଙ୍କୁ ଯାଦୁ କରି ଭ୍ରମିତ କରିଦେବେ ଏବଂ ଶାସକ ବା ଶାସନ ବିରୁଦ୍ଧରେ ଆପଣଙ୍କୁ ପ୍ରୋତ୍ସାହନ ଦେଇପାରିବେ ମତ ସୃଷ୍ଟି କରିପାରିବେ ସେଥିପାଇଁ ସେ ଦଣ୍ଡନୀୟ ତେଣୁ ଏହାର ଉତ୍ତରରେ ସେ କ'ଣ କହୁଛନ୍ତି ମୁଁ ମୋର ସନ୍ଦେହ ମୋଚନ କରି ତାଙ୍କଠାରୁ ତାହା ମାନିନେବାକୁ ପ୍ରସ୍ତୁତ ମୋର ଉଦ୍ଦେଶ୍ୟ ହେଲା ন্যায়র তোড়দরে উভয় পক্ষ সন্তুিত হলে বিচার সম্ভব এবং সোপক্ষ ও পরপক্ষর যুক্তি উপরে সিদ্ধান্ত নির্ভরশীল সেই ন্যায় বিচার সক যা সত্য বলে জাে তা এটার উপস্থাপিত করা উপস্থাপিত করা মো কর্তব্য তেণু তা চারোটি গুরুদোষে দোষী করা যাই দণ্ডিত করা যাচ্ছি সত্যধর্মা হয়ে সক্রেটিস তাঁর নিজ সপক্ষে

ପ୍ରଚାର କରୁଛନ୍ତି ପ୍ରସାରିତ କରୁଛନ୍ତି ତାଙ୍କର ଭାବନାକୁ ତାର ଉତ୍ତରରେ ସେ କହୁଛନ୍ତି କୁଶିକ୍ଷା ଦେବା ମୋର ବୃତ୍ତି ନୁହେଁ ମୁଁ ଆଦୌ ଶିକ୍ଷା ଦିଏ ନାହିଁ ମୋର ଆଚରଣ ଦ୍ୱାରା କିମ୍ବା ମୋର କଥା ଶୁଣିବାକୁ କେହି ହୁଏତ ଆକୃଷ୍ଟ ହୋଇଥାଇପାରେ ମୁଁ କାହାକୁ କେବେ ମୋ ପାଖକୁ ଡାକି ନାହିଁ ସେମାନେ ସତ ପ୍ରଭୃତ ହୋଇ ଆସିଲେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେବା ମୋର ଶିଷ୍ଟାଚାର ନୁହେଁ ତେଣୁ ମୁଁ କାହାକୁ ଶିକ୍ଷା ଦିଏ ନାହିଁ ବା ମୁଁ କାହାକୁ ଡାକେ ନାହିଁ ଯିଏ ସ୍ୱତପ୍ରଭୃତ ଭାବରେ ଆସେ ମୁଁ ତାକୁ ଅଗ୍ରାହ୍ୟ କରିଦେଇ ପାରିବି ନାହିଁ ତେଣୁ ସେ କହୁଛନ୍ତି ସତ୍ୟସନ୍ଧାନ ମୋର ବୃତ୍ତି ନୁହେଁ ଧର୍ମାବତାର ତାହା ମୋର ଧର୍ମ ଏଇଠି ଗୁରୁତ୍ୱପୂର୍ଣ୍ଣ ଏଇଠି ଟିକେ ନୋଟ କରି ନିଅନ୍ତୁ ଯେ ସତ୍ୟସନ୍ଧାନ ମୋର ବୃତ୍ତି ନୁହେଁ ଧର୍ମାବତାର ତାହା ମୋର ଧର୍ମ ସତ୍ୟ ଅନୁସନ୍ଧାନ ଯାହା ସତ୍ୟ ତାକୁ କହିବା ହେଉଛି ମୋର ଧର୍ମ ଆଉ ମୋର ଅନ୍ୟ ଧର୍ମ ନାହିଁ ଈଶ୍ୱର ବିଶ୍ୱାସ ନାହିଁ ମୋ ପାଇଁ ଈଶ୍ୱର ମୋ ପାଇଁ ଧର୍ମ ହଉଛନ୍ତି ସତ୍ୟର ଅନୁସନ୍ଧାନ ସତ୍ୟ ପ୍ରଚାର କରି ମୁଁ ଅର୍ଥ ଉପାର୍ଜନ କରେ ନା ତେଣୁ କାହାକୁ ଏଠି ସେ କହୁଛନ୍ତି ଧର୍ମଜାହାଜକମାନଙ୍କୁ ପୁରୋହିତମାନଙ୍କୁ କ୍ଷମତାଶାଳୀ ରାଜନେତାମାନଙ୍କୁ ଯିଏ ମିଛ କଥାକୁ ସତ କହି ପ୍ରଚାର କରନ୍ତି ଏବଂ ସେଥିରୁ ଅର୍ଥ ଉପାର୍ଜନ କରନ୍ତି ସେ କହୁଛନ୍ତି ସତ୍ୟାନୁସନ୍ଧାନ ମୋର ଧର୍ମ କିନ୍ତୁ ସେଥିରୁ ମୁଁ ଅର୍ଥ ଉପାର୍ଜନ କରେ ନା ଇଏ ଏକ ଗୁରୁତ୍ୱ ପ୍ରଶ୍ନ ମନେ ରଖିବେ ଟିଭି ରଖିବେ ଦ୍ୱିତୀୟ କଥାଟି ସେ କହୁଛନ୍ତି ବହୁତ ବଡ଼ ବଡ଼ କଥାଟି ସେ କହୁଛନ୍ତି ମୁଁ ବାରମ୍ବାର କହୁଛି ଏବଂ ତାହା ମଧ୍ୟ ଦୃଢ଼ତାର ସହିତ ଘୋଷଣା କରୁଛି ଯେ ମୁଁ ଅଜ୍ଞ ମୁଁ କେଉଁଠାରେ ବି ନିଜକୁ ଜ୍ଞାନୀ ବା ପଣ୍ଡିତ ବା ପଣ୍ଡିତ୍ୟମାନ୍ୟ ବୋଲି କହୁନାହିଁ ମୁଁ ଅଜ୍ଞ ଏ ସମାଜରେ ମୋର ମଧ୍ୟ ଅଜ୍ଞତା ରହିଛି ଏବଂ ସେଇ ଅଜ୍ଞତାକୁ ସ୍ୱୀକାର କରି ମୁଁ ଜ୍ଞାନ ନୁହେଁ ସନ୍ଧାନ କରୁଛି ଜ୍ଞାନକୁ ଖୋଜୁଛି କୌଣସି ପଣ୍ଡିତ ମାନ୍ୟ ବ୍ୟକ୍ତି ଏହା ହୁଏତ କରିପାରନ୍ତା ନାହିଁ ତଥାପି ମୋତେ ଆପଣମାନେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ପ୍ରଚାର କରୁଛନ୍ତି ଆପଣ କେଉଁ କାରଣ ସେପରି କହୁଛନ୍ତି ମୁଁ ଅନୁମାନ କରିପାରୁଥିଲେ ସୁଦ୍ଧା ଏଭଳି ଅପପ୍ରଚାରର କାରଣ ଆପଣମାନେ ଜାଣନ୍ତି ନାହିଁ କହୁଛି ଶୁଣନ୍ତୁ କ'ଣ କହୁଛନ୍ତି ସେ ନିଜକୁ ଜ୍ଞାନୀ ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି ଶାସନକର୍ତ୍ତାମାନେ ବୁଦ୍ଧି ହେଲା ଦିନଠାରୁ ମୁଁ ଅଜ୍ଞତା ବିଷୟରେ ଗଭୀର ଭାବରେ ସଚେତନ ହେଲି ଆମର କଠୋପନିଷଦରେ କୁହାଯାଇଛି ଏ କଥାଟି ମନେ ରଖିବେ ପରୀକ୍ଷା ଖାତାରେ ଲେଖିବେ କଠୋପନିଷଦରେ କୁହାଯାଇଛି ଯିଏ ଅଜ୍ଞାନତାକୁ ଜାଣିଥାଏ ସେ ହଉଛି ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ନିଜର ଅଜ୍ଞାନତା ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣଙ୍କ ଠାରୁ ଅଧିକ ଜ୍ଞାନୀ କେହି ନାହିଁ ଯଦି ଆପଣଙ୍କର ଅଜ୍ଞାନତାକୁ ଅଜ୍ଞାନତାକୁ ଆପଣ ଜାଣି ନାହାନ୍ତି ତାହେଲେ ଆପଣ ନିଶ୍ଚିତ ଭାବରେ ମୂର୍ଖ ତେଣୁ ନିଜ ଅଜ୍ଞାନତା ଜାଣିବା ହିଁ ସବୁଠାରୁ ବଡ଼ ଜ୍ଞାନ କର୍ମ ସେଇ କଥା ସେ କହୁଛନ୍ତି ଏକଥା ଦୈବବାଣୀ ହେଲା ଯେ ମୁଁ ଏ ପୃଥିବୀର ବିଜ୍ଞତମ ବ୍ୟକ୍ତି ଦେଶ ଦେଶାନ୍ତର ପର୍ଯ୍ୟଟନ କରି ମୁଁ ଶେଷରେ ଦୈବବାଣୀ ସତ୍ୟ ବୋଲି ପ୍ରମାଣ ସଂଗ୍ରହ କଲି ଏଥିରେ ସନ୍ଦେହ ନାହିଁ ଯେ ମୁଁ ହିଁ ପୃଥିବୀର ବିଜ୍ଞତମ ବ୍ୟକ୍ତି আপোন নিশ্চয় কয়ে যে অভিযোগ এইটাৰে প্ৰমাণিত হৈগলা এয়া দম্ভী দৰ্পী পণ্ডিত মন মূৰ্খৰ ভাষা যিয়ে কহে যে মোৰ জ্ঞানী তা হিচাপে দৰ্পী জনে দমী আৰু জনে পণ্ডিত মন্যূৰ্খৰ ভাষা কিন্তু মোৰ জীৱন বিচিত্ৰ পিণ্ড মান শুনো মোৰ মাধ্যমৰে দৈবী বাণী সমগ্ৰ মানৱ জাতিক পৰিহাস কৰিছে মনীষ মাত্ৰে অজ্ঞ এই কথাটি আপোনাৰ ভাল ভাৱে জানতো এণু অত্যন্ত এই টিকক জ্ঞান অধিকারী হয়ে বিজ্ঞ তে সে কী নিজক বিজ্ঞ কুচি যে মুজ্ঞতা জাঁ মানিষ মাত্র অজ্ঞ এবং সেতক জাথ হচ্ছে বিজ্ঞ নিজে অজ্ঞ বলে জানি মোর বিজ্ঞতা এটা ভালো ভাবলে রাখত মোর লেখা হই বহির লেখা হইছে মুজে অজ্ঞ বলে জাঁবা হি মোর বিজ্ঞতা ଏହା ଜଣେ ଉଦାର ଚେତା ପଣ୍ଡିତ ପ୍ରଜ୍ଞାବାନ ପୁରୁଷ ହିଁ କହିପାରେ ଯାହା ସକ୍ରେଟିସ୍ କହୁଛନ୍ତି ଯେ ମୁଁ ନିଜେ ଅଜ୍ଞ ବୋଲି ଜାଣିବା ହିଁ ମୋର ବିଜ୍ଞତା ସେଇ ଦୃଷ୍ଟିରୁ ଯଦି ମୋତେ ଆପଣ ବିଜ୍ଞ ବୋଲି କହୁଛନ୍ତି ପଣ୍ଡିତ ବୋଲି କହୁଛନ୍ତି ତାହେଲେ ମୁଁ ସ୍ୱୀକାର କରୁଛି ଏଇଠି ଦୋଷ ସ୍ୱୀକାର କରୁଛନ୍ତି ତାପରେ ତୃତୀୟ ପ୍ରସଙ୍ଗଟି ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଇଟା ହେଉଛି ପ୍ରବନ୍ଧର ସର୍ବଶ୍ରେଷ୍ଠ ଅଂଶ ଏବଂ ଏହାକୁ ଆପଣ ପରୀକ୍ଷା ଖାତାରେ ଲେଖିବା ପାଇଁ ଜମା ଭୁଲିବେ ନାହିଁ ଜମା ଭୁଲିବେ ନାହିଁ ଦେଖନ୍ତୁ କଣ କହୁଛନ୍ତି ଈଶ୍ୱର କ'ଣ ମୁଁ ଜାଣେନା ତେଣୁ ମଧ୍ୟ ଯୁଗ ପ୍ରାଚୀନ ଯୁଗରେ ଈଶ୍ୱରଙ୍କ ଆଳରେ ଭାରତରେ ବି ଏସିଆ ଦେଶରେ ବି ସମଗ୍ର ବିଶ୍ୱରେ ଈଶ୍ୱରଙ୍କ ମାଧ୍ୟମରେ ଦେଶକୁ ଶାସନ କରାଯାଉଥିଲା ଦେଶକୁ ଶୃଙ୍ଖଳିତ ରଖାଯାଉଥିଲା ଈଶ୍ୱର ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଉଥିଲା ତେଣୁ ତାହାର ପ୍ରତିରୋଧ କରି ସକ୍ରେଟିସ୍ କହୁଛନ୍ତି ଦେଖନ୍ତୁ ଈଶ୍ୱର କ'ଣ ମୁଁ ଜାଣେନା ସେ ଜ୍ଞାନ ମୋର ନାହିଁ ଅସଂଖ୍ୟ ତଥାକଥିତ ବିଜ୍ଞ ଲୋକେ ସେ ବିଷୟରେ ଅନେକ ପ୍ରଗଳ ଭାଷଣ ଦେବାର ଶୁଣିଛି ସେମାନଙ୍କ ଅଜ୍ଞତାରେ ମୋର ଅଜ୍ଞତା ଦୃଢ଼ୀଭୂତ ହୋଇଛି କେବଳ ତେଣୁ ଯେଉଁମାନେ ଈଶ୍ୱର ଅଛନ୍ତି ବୋଲି ଏତେ ଭାଷଣ ଦେଉଛନ୍ତି ତାହା ତାଙ୍କର ଅଜ୍ଞତା ଏବଂ ସେଇ ଅଜ୍ଞତା ମୋତେ ଦୃଢ଼ୀଭୂତ କରିଛି ମୋର ଜ୍ଞାନକୁ ବଢେଇବା ପାଇଁ କାହିଁକି ସେ କହୁଛନ୍ତି ଅଜ୍ଞତା ହିଁ ମଣିଷକୁ ଜ୍ଞାନୀ କରେ ତେଣୁ ଈଶ୍ୱର ସମ୍ପର୍କରେ ତାଙ୍କର ଜ୍ଞାନ ଥିବାରୁ ସେମାନେ ହଉଛନ୍ତି ମୂର୍ଖ ଈଶ୍ୱର କଣ ଜାଣିଛନ୍ତି ବୋଲି କହୁଥିବାରୁ ସେମାନେ ହଉଛନ୍ତି ସବୁଠାରୁ ବଡ଼ ମୂର୍ଖ ଶୁଣନ୍ତୁ ସେ ଷର କେବଳ ବରଣ କରେ ଅସତ୍ୟ ଅଶୁଭ ଅକାଳ୍ୟାଣରୁ ସେ ଦୃଢ ଭାବରେ ନିବୃତ୍ତ କରେ ମୁଁ କେବଳ ତା ଠାରୁ ଶୁଣୁଛି ନା ନା ନେତି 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 ସେ କଦାପି କହିନାହିଁ ଏହା ହିଁ ସତ୍ୟ ଏହା ହିଁ ମାର୍ଗ ଏହା ହିଁ ଶୁଭ ଈଶ୍ୱର କେଉଁଠି କହି ନାହାନ୍ତି ଯେ ଏଇଟା ହିଁ ମାର୍ଗ ଏଇଟା ହିଁ ଶୁଭ ଆଉ ଅନ୍ୟଗୁଡ଼ିକ ଅମାର୍ଗ ବା ଅପଥ ଓ ଅଶୁଭ ଏ କଥା କେଉଁଠି ବି ଈଶ୍ୱର କହି ନାହାନ୍ତି ମୁଁ ତାକୁ ଶୁଣେ ନ ଶୁଣିବାର ଉପାୟ ନାହିଁ କାହାକୁ ଈଶ୍ୱରଙ୍କୁ ମୁଁ ସେଇ ଅଗ୍ନି ପ୍ରବାହକୁ ଧାରଣ କରେ ଧାରଣ ନ କରିବାର ଉପାୟ ନାହିଁ सेही मते जन्तपत चाडित कपरि एक अद्भुत साध्य नास्तिक हेर्नु सम्भव म आपणको देवता मन्दिरको अविश्वास करे नै अवमान क्या मोर धर्म नुहेँ मरङ परिसर जथेष्ट विस्तृत गरिदिगन्त जाए तार सीमा आकाश हु तेणु विद्यार्थी बन्धुगण सक्रेटिस कि मन्दिर भितर म ईश्वरको सीमा धर्म भितर ବିଭିନ୍ନ ଯେଉଁ ଧର୍ମ ରହିଛି ଧର୍ମ ଭିତରେ ମୁଁ ଈଶ୍ୱରଙ୍କୁ ସୀମିତ କରେ ନା ମୁଁ ତାଙ୍କୁ ବହୁ ପରିବ୍ୟାପ୍ତ କରେ କୋଉଠି ପର୍ଯ୍ୟନ୍ତ ଆକାଶ ହୋଇଯାଏ ତାର ଶୀର୍ଷ ତେଣୁ ଆକାଶ ସମଗ୍ର ମାନବ ଜାତି ନିମିତ୍ତ ମୁଁ ମଙ୍ଗଳ କାମନା କରେ ଏବଂ ସେଥିରେ ଯଦି ଈଶ୍ୱର ବିଶ୍ୱାସ ସେଇ ମଙ୍ଗଳ କାମନାକୁ ଆହୁରି ଅଧିକ ପରିବ୍ୟାପ୍ତ କରେ ତାହେଲେ ମୁଁ ତାକୁ ସମର୍ଥନ ଜଣାଏ କୁସଂସ୍କାରକୁ ନୁହେଁ অভিচাৰ কু নে অন্ায় নে সত্যশীলতা হে মোৰ দেশবাসী মু তুমি কেও ভাষাৰে বুজাইবি জগত কু কুচোন কেও ভাষা বুজাইবি যে মোৰ আচৰণ তুম ভ নহ'লে সুধা মোৰ নাচিক নুহে সেই সব বুজাই এঠাই অৱসৰ কাহে প্ৰয়োজন বা কাহে তেনু কথা মই এঠাই বুজাই পাৰিবি নাই শেষেৰে কৌশল ଏ ଯେଉଁ ଅଭିଯୋଗ ଗୁଡ଼ିକ ଅଛି ସେଥିପାଇଁ ସେ ଶାସନ କ୍ଷମତାଶୀଳ ବ୍ୟକ୍ତିମାନଙ୍କୁ କହୁଛନ୍ତି ଶୁଣନ୍ତୁ ହେ ସମାଜର ପଟ୍ଟପୁରଧାଗଣ ଯେଉଁମାନେ ସମାଜର ଶାସନ ଅବସ୍ଥାକୁ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି ଯେଉଁମାନେ ନିର୍ଣ୍ଣୟ କରୁଛନ୍ତି ଏ ସତ୍ୟ ଏ ମିଛ ଏ ସତ୍ୟ ଏ ମିଛ ଏ ଧର୍ମ ଏ ଅଧର୍ମ ଏ ପାପ ଏ ପୁଣ୍ୟ ଯିଏ ବିଚାର କରୁଛନ୍ତି ଜଣେ ଶାସକ କ'ଣ ତାହା ବିଚାର କରିପାରେ ଜଣେ ନ୍ୟାୟାଧୀଶ କ'ଣ ତାହା ବିଚାର କରିପାରେ ନା ତେଣୁ ସେ ବିଦ୍ରୋହାଚରଣ କରି ଅନ୍ୟାୟର ପ୍ରତିବାଦ କରି କହୁଛନ୍ତି ହେ ସମାଜର ପଟ୍ଟପୁରଧାଗଣ ମୁଁ ତଥାପି କହିଛି ଆପଣ ଏଥିରୁ ନିବୃତ୍ତ ହୁଅନ୍ତୁ ମିଥ୍ୟା ଅସୁଆରେ ବଶବର୍ତ୍ତୀ ହୋଇ ଆପଣମାନେ ମୋତେ ହତ୍ୟା କରନ୍ତୁ ନାହିଁ କାରଣ ମୁଁ ମରିଗଲେ ମୋ ଭଳି ଆଉ ଜଣଙ୍କୁ ଆପଣ ଆଉ ପାଇବେ ନାହିଁ ଯେ ଏତେ ସତ୍ୟନିଷ୍ଠ ହୋଇ ସତ୍ୟର ଉଚ୍ଚାରଣ କରିବ ମାଲିକର ନିର୍ଦ୍ଦୋଷରେ ଡାଉଁଶ ଭଳି ଆପଣଙ୍କୁ ଲାହୁଡ଼ ମାରି ବାରମ୍ବାର ଜାଗ୍ରତ ରଖିବା ଥିଲା ମୋର ଅସାଧାରଣ ଭୂମିକା ମୁଁ ଚାଲିଗଲି ଆପଣମାନେ ଶୋଇଯିବେ ନିଶ୍ଚେତନ ସ୍ଥବିର ହୋଇଯିବେ ତେଣୁ ମୁଁ ଆପଣମାନଙ୍କୁ ସଚେତନ କରାଉଥିଲି କାର୍ଯ୍ୟକ୍ଷମ କରାଉଥିଲି ଦାୟିତ୍ୱ ସମ୍ପନ୍ନ କରାଉଥିଲି ବୁଝିପାରୁଛନ୍ତି ବିଦ୍ୟାର୍ଥୀ ବନ୍ଧୁଗଣ ତେଣୁ କାହିଁକି ସେ ବିଦ୍ରୋହ ବିଦ୍ରୋହାଚରଣ କରୁଥିଲେ କାହିଁକି ସେ ସତ୍ୟ ଅବଲମ୍ବନ କରିଥିଲେ ନା ରାଷ୍ଟ୍ରକୁ ଜନକଲ୍ୟାଣ ଆଡ଼କୁ ନେବା ପାଇଁ ମାନବ କଲ୍ୟାଣ ଆଡ଼କୁ ନେବା ପାଇଁ ତେଣୁ ପ୍ରଶାସକମାନେ କ୍ଷମତାଶାଳୀ ରାଜନୀତିକ ନେତାମାନେ ଯେଉଁ ଅଧର୍ମ କରୁଥିଲେ ଯେଉଁ ଅନ୍ୟାୟ କରୁଥିଲେ ସେ ସେଥିରେ ଦେଉଥିଲେ ବୃଷ୍ିକର ଦଂଶନ ଟିକେ ଟିକେ କାମୁଡ଼ି ଦଉଥିଲେ କଥାରେ ବକ୍ତବ୍ୟରେ ତେଣୁ ସେ କହୁଛନ୍ତି ଆପଣଙ୍କ ପାଇଁ ଆପଣଙ୍କ ଅସଂଖ୍ୟ ବସ ବଂଶଧର ଅନୁତୃପ୍ତ ନ ହୁଅନ୍ତୁ ଆପଣଙ୍କ ଆଚରଣରେ ଦେଶ ଲଜ୍ଜିତ କଳଙ୍କିତ ନ ହେଉ ସାଧୁର ରକ୍ତପାତ କରି ଆପଣ କଳସିତ ନ ହୁଅନ୍ତୁ ଏଥିପାଇଁ କେବଳ ଆପଣଙ୍କୁ ସତର୍କ କରିଦେବା ଉଚିତ ମନେ କଲି ଏଣିକି ଆପଣ ଇଚ୍ଛାନୁରୂପେ ବିଚାର କରିପାରନ୍ତି ମୋର ଆଉ କିଛି କହିବାର ନାହିଁ ତେଣୁ ଆପଣମାନଙ୍କୁ ନ୍ୟାୟ ପଥରେ ନେବା ପାଇଁ ସାମାଜିକ ନ୍ୟାୟ ଆଡ଼କୁ ନେବା ପାଇଁ ମାନବ କଲ୍ୟାଣ ଆଡ଼କୁ ନେବା ପାଇଁ ଯାହା ମୁଁ କରୁଥିଲି ଆପଣ ଯଦି ମୋତେ ମାରିଦେବେ ତାହେଲେ ଦେଶ ଓ ମାନବ ସମାଜ ଅଶେଷ କ୍ଷତି ସାଧନ ହେବ ଏକଥା ସକ୍ରେଟିସ୍ ନିଜ ସମ୍ପର୍କରେ କହୁଛନ୍ତି ଶେଷରେ କ'ଣ କହୁଛନ୍ତି ଶୁଣନ୍ତୁ ଲାଷ୍ଟ କଥା ହେ ମୋ ଦେଶବାସୀ ମୁଁ ତୁମକୁ କେଉଁ ଭାଷାରେ କହିବି ଏବଂ କିପରି ବିଶ୍ୱାସ କରିପାରିବି ଯେ ମୁଁ ଦଣ୍ଡିତ ହୋଇପାରେ ନା ଦଣ୍ଡ ଦେବାକୁ ଏଡ଼େ ବ୍ୟଗ୍ର ଉତ୍କଣ୍ଠିତ ଏ ଦେଶରେ ସମୟ ବା କାହିଁ ଏଡ଼େ ବଡ଼ ସମସ୍ୟାର ଉପଯୁକ୍ତ ବିଚାର କରିବାକୁ ଏତିକି ମାତ୍ର ଅବକାଶ ଭିତରେ ମୁଁ କିପରି ବିଶାଳତମ ସତ୍ୟର ସପକ୍ଷରେ ବୟାନ ଦେଇ ଆପଣଙ୍କୁ କହିବି ଯେ ମୋର ମୃତ୍ୟୁ ନାହିଁ ଏବଂ ଆପଣ ଯାହା କରୁଛନ୍ତି ତାହା ଭୁଲ କରୁଛନ୍ତି ଏଣୁ ଏ ନ୍ୟାୟାଳୟରେ ଆକଣ୍ଠ ବିଷ ପାନ୍ କଲାପରେ କାଲି ସକାଳୁ ଆଉ ଗୋଟିଏ ମାତ୍ର ପିଆଇଲା ବିଷ ପିଇବାକୁ ମୋର ଆଦୌ କୁଣ୍ଠା ନାହିଁ ସେଥିରେ ଚିରଚଳ ଅବିଚଳିତ ସତ୍ୟ ଅବିଚଳିତ ହିଁ ରହିବ ଚରମ ବିଦାୟର ମୁହୂର୍ତ୍ତ ଆସିଗଲା ଏଣିକି ଆମେ ନିଜ ନିଜ ପନ୍ଥରେ ଚାଲିଯିବା ମୁଁ ଯିବି ମରିବାକୁ ଏବଂ ଆପଣ ଯିବେ ବଞ୍ଚିବାକୁ କେଉଁଟା ଶ୍ରେୟସ୍କର ହୁଏତ କେହି କହିପାରିବେ ନାହିଁ ଇଏ ହେଉଛି ଶେଷ ବକ୍ତବ୍ୟ ଦେଶ ପାଇଁ ନ୍ୟାୟ ପାଇଁ ସତ୍ୟ ପାଇଁ ମୁଁ ବିଷ ପିଆଲା ପିଉଛି ମୁଁ ମରିଯିବି ଆପଣମାନେ ବଞ୍ଚିଯିବେ କିନ୍ତୁ ପ୍ରକୃତିରେ କିଏ ମରିଯିବ କିଏ ବଞ୍ଚିଯିବ ତାହା କେହିି ଏଠାରେ କହିପାରିବା ନାହିଁ ତେଣୁ ହୁଏତ ସେ ଅଭିମାନରେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା ପୂର୍ବରୁ ଅଭିମାନରେ ବିଷ ପି ଆତ୍ମହତ୍ୟା କରୁଛନ୍ତି କିନ୍ତୁ ବିଷ ପି ଆତ୍ମହତ୍ୟା କରିବା ସମୟରେ ସେ ସତ୍ୟର ପ୍ରତିଷ୍ଠା କରିଯାଇଛନ୍ତି ସାମାଜିକ ନ୍ୟାୟର ପ୍ରତିଷ୍ଠା କରିଯାଇଛନ୍ତି ଏବଂ ଈଶ୍ୱର ବିଶ୍ୱାସର ସଂକୀର୍ଣ୍ଣତାକୁ ଊର୍ଦ୍ଧ୍ୱଗାମୀ କରି ନେଇଛନ୍ତି ବିଦ୍ୟାର୍ଥୀ ବନ୍ଧୁଗଣ ମୁଁ ସତ୍ୟ ଧର୍ମା କହୁଛି ର ପ୍ରବନ୍ଧର ସାରାଂଶ ହେଉଛି ଏଇଆ ଯେ ଗ୍ରୀକରେ ଏଇ ଗ୍ରୀକ୍ ଦାର୍ଶନିକ ଏଥେନ୍ସରେ ଚାଲିଥିବା ଜାର୍ ଶାସନର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସେ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଦେଶଦ୍ରୋହୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଇଥିଲା ଏବଂ ମୃତ୍ୟୁଦଣ୍ଡ ପ୍ରଦାନ କରିବା ଅବସରରେ ସେ ବିଷ ପିଇ ଆତ୍ମହତ୍ୟା କରିଥିଲେ ବିଷ ପ୍ରଦାନ କରାଯାଇଥିଲା ଏବଂ ସେ ବିଷ ପ୍ରଦାନ କରି ଆତ୍ମହତ୍ୟା ତ ମୁଁ କହିବିନି ଏ ପୃଥିବୀରୁ ନିଜକୁ ବିଦାୟ ନେଇଯାଇଥିଲେ ସେହି ମହାଜ୍ଞାନୀ ମହାପଣ୍ଡିତ ଚିନ୍ତାଶୀଳ ଦାର୍ଶନିକଙ୍କ ସମ୍ପର୍କରେ ଚନ୍ଦ୍ରଶେଖର ରଥ ଏ ପ୍ରବନ୍ଧଟି ରଚନା କରିଛନ୍ତି ମୁଁ ସତ୍ୟଧର୍ମା କହୁଛି ଏଠାରେ ସତ୍ୟଧର୍ମା ହେଉଛନ୍ତି ସକ୍ରେଟିସ୍ ଗ୍ରୀକ୍ ଦାର୍ଶନିକ ଯାର୍ ଶାସନ ବିରୁଦ୍ଧରେ ତାଙ୍କର ବିଦ୍ରୋହ ଏବଂ କାହିଁକି ସେ ବିଦ୍ରୋହ କରିଥିଲେ ଏବଂ ଯାର୍ ଶାସନ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ଗୁଡ଼ିକର ଉତ୍ତର ସେ ରଖିଛନ୍ତି ଏବଂ ସେ ନିଜକୁ अज्ञ बोली नै निजको विज्ञ बो कहीँकिसी अज्ञता निजर एवं सामाजिक न्याय र प्रतिष्ठापर देशप्रेमको उज्जीवित गरिरहिन्छ विद्यार्थी बन्धुगण म भाइ ए प्रबन्धटी भन्नुभयो बुझि पारिओ मर्मार्थ सठिक भावर उत्तर खातारे लेखिपारे आशा कर बंधुगण गर्छु बन्धुगण वर्तमानपिउँछ नमस्कार धन्यवाद